ଚଳିତ ମାସ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଫଳ ପ୍ରକାଶ ପାଇଁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇଥିବା ନେଇ ବୋର୍ଡ ପକ୍ଷରୁ ସୂଚନା। ବୋର୍ଡର 2ଟି ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷାଫଳ। ସରକାରଙ୍କ ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ପୁଣି ସୁରଟ ମହାଗଞ୍ଜାମର ଦାଦନ ଲାଗୁଛି। ବସ୍ ଦଲାଲ କରୁଛନ୍ତି ଡିଲ୍, ସେପଟେ ପିପିଲିରେ ଜୀବନ ଜୀବିକା ଦ୍ୱନ୍ଦ୍ୱରେ ଛନ୍ଦି ହୋଇଛନ୍ତି ପ୍ରବାସୀ। ସରକାରୀ ଜାଗାରେ ଘର ନିର୍ମାଣକୁ ନେଇ ଅଘଟଣ। କଟକ ଖୁଣ୍ଟୁଣି ଥାନା ଦୁରୁସିଆ ଗାଁରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ, ଜଣେ ମୃତ, ତିନି ଆହତ। ସୋମବାର ଆଇସିଏମ୍ଆର୍ 3ଟି ଲ୍ୟାବ୍ର ଉଦ୍ଘାଟନ। ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। କରୋନା କାଳରେ ଲୁଟେରାଙ୍କ ପୁଷମାସ, ଆଖି ବୁଝି ଲୁଟୁଛନ୍ତି ଗରିବଙ୍କ ରାସନ। ଭିଡ଼ିଓ ଭାଇରାଲ ପରେ ପଦାରେ ପଡ଼ିଲା ଯୋଗାଣ ବିଭାଗର ପାରିବା ପଣିଆ। ଘଟଣାକୁ ନେଇ ଜନଅସନ୍ତୋଷ। ପ୍ଲାଜମା ଦାନକୁ ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ। ମନ୍ତ୍ରୀଙ୍କୁ ଜିଲ୍ଲାବାରୀ ଦିଆଗଲା ଦାୟିତ୍ୱ। କରୋନା ଆରୋଗ୍ୟଙ୍କୁ ପ୍ଲାଜମା ଦାନ ପାଇଁ ସଚେତନ କରିବେ ମନ୍ତ୍ରୀ। ସରକାରୀ କଟକଣାକୁ ଫୁ, ସବୁ ନିୟମ ଉଲ୍ଲଂଘନ କରି ପୁରୀରେ ପହଞ୍ଚିଲେ ମହାରାଷ୍ଟ୍ରର ଡାକ୍ତର ପରିବାର। ଶ୍ରୀମନ୍ଦିର ସମ୍ମୁଖରେ ଦୁଇ ଗାଡ଼ିରେ ଆସିଥିବା 8 ପର୍ଯ୍ୟଟକ। ଶେଷରେ ଗଞ୍ଜାମ ବେଗୁନିଆପଡ଼ା ଅଙ୍ଗାର ଗାଁରେ ମହାମାରୀର ମହାଦୁର୍ଦ୍ଦଶା। କରୋନା ହୋଇଛି କି ନାହିଁ ଜାଣିବା ପୂର୍ବରୁ ସପ୍ତାହ ଭିତରେ ଚାଲିଗଲା ଗୋଟିଏ ପରିବାରର ତିନି ଭାଇଙ୍କ ଜୀବନ। ଆଉ 7 କୋଭିଡ୍ ହସ୍ପିଟାଲରେ ଭର୍ତ୍ତି, ଗାଁରେ 40ରୁ ଉର୍ଦ୍ଧ୍ୱ ସଂକ୍ରମିତ।